গুড মর্নিং, আজ পুনে কিছু শিখবা নয়া জিনিস তাহলে দেখিবা ব্ল্যাকবোর্ডকু ক্লাসের পানি বুঝিপারলাম
ଉନ୍ନତି କରିବା ଆଉ କଲର ଦେବା, କ'ଣ କଲର ଦେବା, ତମ ଇଚ୍ଛା ତମ କଲର ଦେଇପାରିବ, ମୁଁ ବି କିଛି କଲର କହିଦେଉଛି। ଏ ଲାଇନ ଗୁଡ଼ାକ ରେଡ୍ କରିବ, ଲାଇନ ଗୁଡ଼ାକ ରେଡ୍, ଆଉ ଏ ଖାଲି ଜାଗା ଗୁଡ଼ାକ ୟେଲୋ। ଫିତାଟା ଏଠି ଯେହେତୁ ଲାଗିଛି ଏଇଟାକୁ ରେଡ୍, ବଟନଟା ୟେଲୋ, ଆଉ ଏଇଟା ବି ୟେଲୋ, ଆଉ ଏଇଟାକୁ ଦେବ ବ୍ଲୁ, ଆଉ ଏଇଟାକୁ ଦେବ ବ୍ଲୁ। ପୁରା ହେଇଗଲା କଲରେ, ତାପରେ ଏଇଟାକୁ ଦେବ, ଏଇଟା ରେଡ୍ ଦେଲେ ଏଇଟା ଦେବ ବ୍ଲୁ। ଗ୍ଲାସ କ'ଣ କରିବ, ଗ୍ଲାସଟାକୁ କ'ଣ କରିବ, କାଚ ଗ୍ଲାସ, ତେଣୁ ପଛପଟେ ଯାହା ଥିବ ସେ କଲର ଦେଖାଯିବ, କିନ୍ତୁ ତମେ କାଚ ଗ୍ଲାସ ତ କଲର ଦେଇପାରିବନି, ତେଣୁ ତୁମେ କ'ଣ କରିବ, ଏଇଟାକୁ ପ୍ଲାଷ୍ଟିକ ଗ୍ଲାସ କରିବ, ପ୍ଲାଷ୍ଟିକ ଗ୍ଲାସରେ ପାଣି ଦେଖାଯିବ, ତେଣୁ ପାଣିଟା ମୁଁ ଲିଭେଇ ଦେଉଛି। ଏଇଟା ମୋତେ ଅରେଞ୍ଜ ଗ୍ଲାସ ବନେଇବ ଅରେଞ୍ଜରେ, ଏଇଟା ରେଡ୍ ରେଡ୍ କଲର୍ର ଲାଇନ୍ ରହିବ, ଲାଇନ୍ ଆଉ ଏଇଟାକୁ ମଧ୍ୟ ବ୍ରାଉନ୍ କରିଦେବ। ହେଲା, କରିବା କଲର୍ ଦେଇକି ପଠେଇବା। ଧନ୍ୟବାଦ।